ନିର୍ବାଚନ ଗୋटे ବିଜ୍ଞାନ ଆଉ ତା ସହିତ ଗୋटे ସଂଳାପ ବି ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା। ତେବେ ଯଶୀପୁରରେ ପ୍ରକୃତରେ କ'ଣ ହେଲା? ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯେଉଁଠି ମତଦାତା ବାରମ୍ବାର ନିଜ ପସନ୍ଦ ବଦଳାନ୍ତି, ସେଠି 2024ର ଫଳାଫଳ କେବଳ ଗୋଟେ ସାଧାରଣ ଜିତାପଟ ନଥିଲା, ଏହା ଏକ ବଡ଼ ଧରଣର ପରିବର୍ତ୍ତନର ସଂକେତ ଥିଲା। ଆସନ୍ତୁ ଆଜି ଆମେ ସେହି ପରିବର୍ତ୍ତନର ଗଭୀରକୁ ଯିବା ଏବଂ ତଥ୍ୟ ମାଧ୍ୟମରେ ବୁଝିବା ଯେ ଯଶୀପୁରର ମାଟି ଆଉ ସେଠାକାର ମଣିଷ ପ୍ରକୃତିରେ କ'ଣ କହିବାକୁ ଚାହୁଁଛନ୍ତି। ଆମର ଏହି ବିଶ୍ଳେଷଣରେ ଆମେ ପ୍ରଥମେ ସେଠାକାର ମାଟିର ସ୍ପନ୍ଦନକୁ ବୁଝିବା, ତାପରେ ଆସିବା 2024 ନିର୍ବାଚନର ସ୍ପଷ୍ଟ ଫଳାଫଳ ଉପରକୁ। ଏହାପରେ ଆମେ ଦେଖିବା ଏହି ଅଞ୍ଚଳର ପରିବର୍ତ୍ତନର ଇତିହାସ, ଫଳାଫଳ ପଛର ମୂଳ କାରଣଗୁଡ଼ିକ କ'ଣ ଆଉ ଆଗକୁ ରାସ୍ତା କ'ଣ ହୋଇପାରେ। ଶେଷରେ ଆମେ ଶାସନକୁ କେମିତି ଏକ ସେବା ଭାବରେ ଦେଖାଯିବା ଉଚିତ ସେ ବିଷୟରେ ଆଲୋଚନା କରିବା। ଆମ କାହାଣୀ ଆରମ୍ଭ ହେଉଛି ଯଶୀପୁରର ମାଟିରୁ। ଦେଖନ୍ତୁ, ଏହା କେବଳ ଗୋଟେ ନିର୍ବାଚନ ମଣ୍ଡଳୀ ନୁହେଁ, ଏହା ହେଉଛି ମୟୂରଭଞ୍ଜର ଆଦିବାସୀ ହୃଦୟ। ଏଠି ମୁଖ୍ୟତଃ କୋଲ ଓ ସାନ୍ତାଳ ସମ୍ପ୍ରଦାୟର ଲୋକେ ରୁହନ୍ତି, ଯେଉଁମାନଙ୍କ ପାଇଁ ଜଙ୍ଗଲ, ଜମି ଆଉ ପାଣି କେବଳ ସମ୍ବଳ ନୁହେଁ, ବରଂ ତାଙ୍କ ପରିଚୟର ଏକ ଅଭିନ୍ନ ଅଙ୍ଗ। ଓଡ଼ିଶାର ଉତ୍ତର ଭାଗରେ ଥିବା ମୟୂରଭଞ୍ଜର ଏହି ଅଞ୍ଚଳ କେବଳ ଗୋଟେ ଭୌଗୋଳିକ ସ୍ଥାନ ନୁହେଁ, ଏହା ଏକ ସାଂସ୍କୃତିକ କେନ୍ଦ୍ରବିନ୍ଦୁ। ଆଉ ଏହାର ଏହି ଅବସ୍ଥିତି ହିଁ ଏଠାକାର ରାଜନୀତି ଆଉ ଲୋକଙ୍କ ସମସ୍ୟାକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। କିନ୍ତୁ ଏହି ଶାନ୍ତ ଦିଶୁଥିବା ପରିବେଶ ଭିତରେ ଅସନ୍ତୋଷର ଏକ ନିଆଁ ଧୀରେ ଧୀରେ କୁହୁଳୁଥିଲା। ଏଇଟା କେବଳ କିଛି ସମସ୍ୟାର ତାଲିକା ନୁହେଁ, ଏହା ହେଉଛି ଭାଙ୍ଗି ଯାଇଥିବା ପ୍ରତିଶ୍ରୁତିର ଏକ ରେକର୍ଡ। ଭାବନ୍ତୁ ତ, ଯେତେବେଳେ ପିଇବା ପାଣିରେ ଫ୍ଲୋରାଇଡ୍ ଭଳି ବିଷ ମିଶୁଛି, ଯିବା ଆସିବା ପାଇଁ ଜାତୀୟ ରାଜପଥ ଭାଙ୍ଗିରୁଜି ପଡ଼ୁଛି, ଆଉ ଯୁବକମାନଙ୍କୁ କାମ ପାଇଁ ବାହାରକୁ ଯିବାକୁ ପଡ଼ୁଛି, ସେତେବେଳେ ଏହା କେବଳ ଏକ ପ୍ରଶାସନିକ ବିଫଳତା ହୋଇ ରହେନା, ଏହା ଲୋକଙ୍କ ବିଶ୍ୱାସ ସହିତ ଏକ ପ୍ରକାର ଧୋକା ହୋଇଯାଏ। ଆଉ ଏହି ବିଶ୍ୱାସଘାତର ଜବାବ ଯଶୀପୁରର ଜନତା 2024ରେ ବାଲଟ ବକ୍ସ ମାଧ୍ୟମରେ ଦେଲେ। ଆଉ ସେହି ଜବାବ ଥିଲା ଏକଦମ ସ୍ପଷ୍ଟ, ଶକ୍ତିଶାଳୀ ଆଉ ନିର୍ଣ୍ଣାୟକ। ଏହି ସଂଖ୍ୟାଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ଏଇଟା କେବଳ ଗୋଟେ ସାଧାରଣ ଜିତାପଟ ନୁହେଁ। 50%ରୁ ଅଧିକ ଭୋଟ ଗୋଟିଏ ଦଳକୁ ଯିବା, ଏହା ଏକ ବଡ଼ ଲହରର ସଂକେତ। ବିଜେପି ଆଉ ବିଜେଡି ଭିତରେ ଯେଉଁ 20%ରୁ ଅଧିକ ଭୋଟର ବ୍ୟବଧାନ ରହିଲା, ତାହା କେବଳ ଏକ ପରାଜୟ ନୁହେଁ, ଏହା ଏକ ପ୍ରକାର ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ। ଆସନ୍ତୁ ଏହାକୁ ଆହୁରି ଟିକେ ସରଳ ଭାବରେ ବୁଝିବା। ପାଖାପାଖି 35,000 ଭୋଟର ବ୍ୟବଧାନ। ଏ ବ୍ୟବଧାନ ଏତେ ବଡ଼ ଯେ ଯଶୀପୁରର ଅନେକ ଛୋଟ ଗାଁର ମୋଟ ଜନସଂଖ୍ୟାଠାରୁ ବି ଏହା ବେଶୀ। ଏହା ଏକ ସିଧାସଳଖ ସନ୍ଦେଶ ଯେ ଲୋକେ କେବଳ ପରିବର୍ତ୍ତନ ଚାହୁଁନଥିଲେ, ସେମାନେ ଏକ ବଡ଼ ଧରଣର ପରିବର୍ତ୍ତନ ପାଇଁ ଦାବି କରୁଥିଲେ। ହେଲେ ଏହାର ଅର୍ଥ କ'ଣ ଏହା ଯେ ଯଶୀପୁର ଏବେ ବିଜେପିର ଏକ ଗଡ଼ ହୋଇଗଲା? ନା, ଏତେ ଶୀଘ୍ର କୌଣସି ନିର୍ଣ୍ଣୟରେ ପହଞ୍ଚିବା ଠିକ୍ ହେବନି। ଯଦି ଆମେ ଇତିହାସକୁ ଦେଖିବା, ତେବେ ଗୋଟେ ଅଲଗା କଥା ଜଣାପଡ଼େ। ଯଶୀପୁରର ମତଦାତା କୌଣସି ଗୋଟିଏ ଦଳ ସହ ବାନ୍ଧି ହୋଇ ରୁହନ୍ତି ନାହିଁ। ସେମାନେ ବାସ୍ତବ ସ୍ଥିତିକୁ ଦେଖନ୍ତି ଆଉ ସେହି ଅନୁସାରେ ନିଜର ରାୟ ଦିଅନ୍ତି। ଏହି ଟାଇମ୍ଲାଇନ୍ ଦେଖନ୍ତୁ, କେବେ ସ୍ୱାଧୀନ, ତାପରେ ବିଜେଡି ଆଉ ଏବେ ବିଜେପି। ପ୍ରତି 5-10 ବର୍ଷରେ ଏଠି ରାଜନୈତିକ ସମୀକରଣ ବଦଳି ଯାଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯଶୀପୁରର ଜନତା କାମ ଦେଖି ଭୋଟ ଦିଅନ୍ତି, କୌଣସି ନେତା କିମ୍ବା ଦଳକୁ ସବୁଦିନ ପାଇଁ ଗ୍ରହଣ କରିନିଅନ୍ତି ନାହିଁ। ଏହି ଗୋଟିଏ ବାକ୍ୟ ହିଁ ଯଶୀପୁର ରାଜନୀତିର ପୁରା ସାରାଂଶ। ଏଠି ଭୋଟ ଗୋଟେ ବନ୍ଧାଗତ ନୁହେଁ, ବରଂ ଏହା ଏକ ଚୁକ୍ତି ଭଳି, ଯାହା ପ୍ରତି ନିର୍ବାଚନରେ ନବୀକରଣ ହୁଏ। ଯେଉଁ ଦଳ ଲୋକଙ୍କ ଆଶା ପୂରଣ କରେ, ସେହି କ୍ଷମତାରେ ରହେ। ଆଉ ଏହା ହିଁ ତ ଆମ ଗଣତନ୍ତ୍ରର ମୂଳଦୁଆ। ଜଣେ ସଚେତନ ନାଗରିକ ଭାବରେ ସୂଚନା ଆଧାରରେ ନିଜର ମତ ରଖିବା ଏବଂ ଦାୟିତ୍ୱର ସହ ନିଜର ପ୍ରତିନିଧି ବାଛିବା ଏକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ। ତେବେ ପ୍ରଶ୍ନ ଉଠୁଛି, 2024ର ଏହି ବଡ଼ ପରିବର୍ତ୍ତନ ପଛରେ ପ୍ରକୃତ କାରଣ କ'ଣ ଥିଲା? ଦେଖନ୍ତୁ, ଏହା କୌଣସି ଜଣେ ନେତାଙ୍କ ଯୋଗୁଁ ହୋଇନି କିମ୍ବା କାହାର ଭୁଲ ଯୋଗୁଁ ହୋଇନି। ଏହାକୁ ବୁଝିବାକୁ ହେଲେ ଆମକୁ ପୁରା ସିଷ୍ଟମକୁ ଦେଖିବାକୁ ପଡ଼ିବ। ବୁଝିବାକୁ ପଡ଼ିବ କେଉଁଠି କେଉଁଠି ଗଡ଼ବଡ଼ ହେଲା। ଏହି ଫଳାଫଳ ପଛରେ ମୁଖ୍ୟତଃ 3ଟି କାରଣ ରହିଛି। ପ୍ରଥମତଃ, ବିରୋଧୀ ଭୋଟରର ବିଭାଜନ। ଦ୍ୱିତୀୟରେ, ଗତ 15 ବର୍ଷ ଧରି ମତଦାତାଙ୍କ ମନରେ ଆସୁଥିବା ଧୀର ପରିବର୍ତ୍ତନ। ଆଉ ତୃତୀୟ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେହିସବୁ ସମସ୍ୟା ଯାହାକୁ କେହି ଗୁରୁତ୍ୱ ଦେଉନଥିଲେ। 2009ରେ ଯେଉଁ ଦଳର ଭୋଟ ପ୍ରାୟ 14% ଥିଲା, 2024 ଆସିଲା ବେଳକୁ ତାହା 50% ପାର କରିଯାଇଛି। ଏହି 15 ବର୍ଷର ଯାତ୍ରା ବହୁତ କିଛି କହୁଛି। ଏହା ରାତାରାତି ହୋଇଥିବା କୌଣସି ଚମତ୍କାର ନୁହେଁ, ବରଂ ଏହା ଏକ ଧୀର ଏବଂ ସ୍ଥିର ରାଜନୈତିକ ପରିବର୍ତ୍ତନର ଫଳ। ଆଉ ଏହି ସବୁ କାରଣର ମୂଳରେ ସେଇ ଗୋଟିଏ କଥା, ଯେତେବେଳେ ଲୋକଙ୍କୁ ପିଇବା ପାଇଁ ଶୁଦ୍ଧ ପାଣି ମିଳେନା, ଯିବା ଆସିବା ପାଇଁ ଭଲ ରାସ୍ତା ନଥାଏ, ସେତେବେଳେ ଲୋକଙ୍କ ମନରେ ଏକ ଅବିଶ୍ୱାସ ସୃଷ୍ଟି ହୁଏ।
ଆଉ ସେହି ଅବିଶ୍ୱାସ ହିଁ ପ୍ରତିବାଦ ଭୋଟରେ ପରିଣତ ହୁଏ। ଠିକ୍ ଅଛି, ତେବେ ଯେତେବେଳେ ଲୋକଙ୍କ ବିଶ୍ୱାସ ଭାଙ୍ଗିଯାଏ ତାକୁ ପୁଣି ଥରେ ଯୋଡ଼ିବାର ଉପାୟ କ'ଣ? କେବଳ ନୂଆ ନୂଆ ପ୍ରତିଶ୍ରୁତି ଦେଲେ କ'ଣ କାମ ହୋଇଯିବ? ନା, ଏଥିପାଇଁ ଏକ ସ୍ପଷ୍ଟ କାର୍ଯ୍ୟକ୍ଷମ ଯୋଜନା ବା ବ୍ଲୁପ୍ରିଣ୍ଟ ଦରକାର। ଏହି ବ୍ଲୁପ୍ରିଣ୍ଟର 4ଟି ମୁଖ୍ୟ ଦିଗ ରହିଛି। ପ୍ରଥମେ, ଏକ ସଠିକ୍ ନିର୍ବାଚନୀ ରଣନୀତି, ଯେଉଁଥିରେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରାଯିବ। ଦ୍ୱିତୀୟରେ, ଏକ ଶକ୍ତିଶାଳୀ ସଂଗଠନ ଯାହା ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହୋଇ ରହିବା। ତୃତୀୟରେ, ଓଡ଼ିଆ ଓ ସାନ୍ତାଳୀ ଭଳି ସ୍ଥାନୀୟ ଭାଷାରେ ଏକ ଏମିତି କାହାଣୀ ତିଆରି କରିବା ଯାହା ଲୋକଙ୍କ ମନକୁ ଛୁଇଁବା। ଆଉ ଚତୁର୍ଥରେ, ଟେକ୍ନୋଲୋଜିର ସଠିକ୍ ବ୍ୟବହାର କରି ଏହି ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା। ଏହି ପୂରା ରଣନୀତିର କେନ୍ଦ୍ରରେ ଗୋଟିଏ ଶବ୍ଦ ରହିଛି, ସେବକ। ଲକ୍ଷ୍ୟ ହେଉଛି ଜଣେ ପ୍ରାର୍ଥୀଙ୍କୁ କେବଳ ନେତା ଭାବେ ନୁହେଁ, ବରଂ ଜଣେ ସମର୍ପିତ ଜନସେବକ ଭାବରେ ଉପସ୍ଥାପନ କରିବା, ଯିଏକି ପ୍ରକୃତରେ ଲୋକଙ୍କର ସମସ୍ୟା ସମାଧାନ କରୁଥିବାର ଦେଖାଯିବ। ଆଉ ଏହା ହିଁ ପ୍ରକୃତ ସେବା, ଯେଉଁଠି ପ୍ରତ୍ୟେକ ନାଗରିକର ସମ୍ମାନ ଏବଂ ଗୋପନୀୟତାକୁ ଗୁରୁତ୍ୱ ଦିଆଯାଏ। ଶାସନ ଏମିତି ହେବା ଦରକାର ଯାହା ଲୋକଙ୍କ ସହମତିରେ ଚାଲିବ, କାହା ଉପରେ ଲଦି ଦିଆଯିବ ନାହିଁ। ଆଉ ଶେଷରେ ସବୁଠୁ ଜରୁରୀ କଥା, ଶାସନକୁ କ୍ଷମତା ଭାବରେ ନୁହେଁ, ବରଂ ଏକ ସେବା ଭାବରେ ଦେଖିବା। ରାଜନୀତି କୌଣସି ସ୍ପ୍ରିଣ୍ଟ ଦୌଡ଼ ନୁହେଁ, ଏହା ଏକ ମାରାଥନ୍। ଏହି ମାରାଥନ୍ର ଲକ୍ଷ୍ୟ କେବଳ 2019 ନିର୍ବାଚନ ଜିତିବା ନୁହେଁ, ବରଂ ଲୋକଙ୍କ ସହ ଏକ ସ୍ଥାୟୀ ସମ୍ପର୍କ ସ୍ଥାପନ କରିବା। କାରଣ ମନେ ରଖିବାକୁ ହେବ, ଲୋକଙ୍କ ପାଖକୁ ଫେରିବାର ରାସ୍ତା ସେହି ଭଙ୍ଗା ରାସ୍ତା, ଦୂଷିତ କୂଅ ଆଉ ଲୋକଙ୍କ ଘର ଦେଇ ହିଁ ଯାଇଥାଏ। ପ୍ରକୃତ ରାଜନୀତି ଏସି ରୁମ୍ ଭିତରେ ନୁହେଁ, ଲୋକଙ୍କ ଦ୍ୱାର ମୁହଁରେ ହିଁ କରାଯାଏ। ତେବେ ଶେଷରେ ମୋର ଗୋଟିଏ ପ୍ରଶ୍ନ, ଯଦି ନିର୍ବାଚନ ଗୋଟେ ଆଇନା, ତେବେ ଯଶୀପୁରର ଫଳାଫଳ ନାଗରିକ ଆଉ ରାଜ୍ୟ ଭିତରେ ଥିବା ସମ୍ପର୍କ ବିଷୟରେ କ'ଣ ଦର୍ଶାଉଛି? ଏହା ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି ଯେ ଆମ୍ଭ ନିଜ ଅଞ୍ଚଳରେ ଏହି ସମ୍ପର୍କର ସ୍ଥିତି କେମିତି ଅଛି। ଏହାର ଉତ୍ତର ହିଁ ଆମ ଗଣତନ୍ତ୍ରର ଭବିଷ୍ୟତକୁ ନିର୍ଣ୍ଣୟ କରିବ।